କଣ ଆପଣଙ୍କ ଅଞ୍ଚଳରେ ଜଣେ ମେଣ୍ଢୀ ଗୋଟେ ମେଣ୍ଢାକୁ ନେଇକି ଫେରାର ହେଇଯାଇଛନ୍ତି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି କି? ନା କେମିତି ଜାଣିନାହାନ୍ତି? ଆପଣଙ୍କ ଗାଁର ସେଟା ଭାଇରାଲ ନ୍ୟୁଜ, ଆପଣ ଜାଣିନାହାନ୍ତି? ଏମିତି ପୁଳାଇ କିଏ ଯାଉଛି କଣ ହବ? ସେଇଠି ବୋବେଇଲାଣି, ନେଇକି ବାନ୍ଧିଛ ଘରେ, ପୁଣି କହୁଛ ଏପଟେ ମିଛ କଥା ଗୁଡା କହୁଛ। ଛେଳିକୁ ଆପଣ ନେଇଯାଇଛନ୍ତି କିଡନାପ କରିକି। ଆମର ଛେଳି ଛୁଆ ନିଜେ ଆମେ ରଖିଛୁ। ନାଇଁ ନାଇଁ, ଆପଣ ତ ଫେରାର କରିକି ନେଇଯାଇଛନ୍ତି। ଆମେ ନୁହଁ, ନିଜେ ରଖିଥାଉ ହେଲା। ନାଇଁ ନାଇଁ, ଆପଣ ରଖିନାହାନ୍ତି, ଆପଣ ସେ ମେଣ୍ଢା ମେଣ୍ଢି ଯୋଉ ଭଲ ପାଉଥିଲେ ଆପଣ ହଁ ତାଙ୍କୁ ଅଲଗା କରିଦେଇଛନ୍ତି, ସେଥିପାଇଁ ସେ ବୋବଉଛନ୍ତି। ହଉ ମ୍ୟାଡାମ ତମେ ରଖ। ଗୋଟେ ସମ୍ପର୍କକୁ କାହିଁକି ଭାଙ୍ଗିଦେଲେ? ରଖ ରଖ, ତମେ ବହୁତ କଥା ହେଲାଣି, ରଖ। ଦେଖନ୍ତୁ, ଆପଣ ବି ଭଲ ପାଇଛନ୍ତି ନା ନାଇଁ? ଆମେ କାହାକୁ ଭଲ ପାଉନୁ ହେଲା। ଆଉ ନା ନାଇଁ, କେମିତି ଭଲ ପାଉନ? ଆମେ କାହାକୁ ଭଲ ପାଉନୁ। କଣ ପାଇଁ ଭଲ ପାଉନ? ଆମେ କାହାକୁ ଭଲ ପାଉନୁ। କଣ ପାଇଁ? ଆମେ ତ ଭଲ ପାଇବୁ ନାଇଁ ଆଉ କାହିଁ ଆମେ। ଯେ ତମେ ଯଦି ଭଲ ପାଇନ, ତାହେଲେ କଣ ତମେ ମେଣ୍ଢା ମେଣ୍ଢିକୁ ଅଲଗା କରିଦବ? ଆମେ କାଇଁ ମେଣ୍ଢା